Good evening everyone. ଆମେ ପ୍ରଥମେ ଟେନ୍ସ ବିଷୟରେ ଜାଣିବା, କାହିଁକି ନା ଇଂରାଜୀ ଶିଖିବା ପାଇଁ ଟେନ୍ସ ଆବଶ୍ୟକ। ତ ଟେନ୍ସ କହିଲେ କାଳ, ତାର ଓଡ଼ିଆ ଅର୍ଥ ହେଉଛି କାଳ। ତ ଏହି ଟେନ୍ସକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ, ଅତୀତ କାଳ ଏବଂ ଫ୍ୟୁଚର ଟେନ୍ସ ବା ଟାଇମ୍, ଭବିଷ୍ୟତ କାଳ ବା ସମୟ। ଏହାକୁ ସମୟ ମଧ୍ୟ କୁହାଯାଇପାରେ ଫ୍ୟୁଚର ଟେନ୍ସକୁ, ଯେହେତୁ ଫ୍ୟୁଚର ଆମର ସମୟ ଉପରେ ନିର୍ଭର କରେ। ତ ଏହି ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ବର୍ତ୍ତମାନ ଯାହା ଚାଲିଛି, ତାହାକୁ ବର୍ତ୍ତମାନ କାଳ କୁହାଯାଏ। ଯେପରି ଦେଖନ୍ତୁ, ମୁଁ ଲେଖନୀ ମାଧ୍ୟମରେ ଯେପରି ଆପଣ ସହଜରେ ବୁଝିପାରିବେ, ସେଇଥିପାଇଁ ଲେଖନୀ ମାଧ୍ୟମରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ବାକ୍ୟ ଶେଷରେ ଛ, ଛୁ, ଛି, ଛନ୍ତି, ଏ, ଉ, ଆନ୍ତି ଥାଏ ତ ତାହା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ। ତ ଦେଖନ୍ତୁ, ଯେପରି ଉଦାହରଣ ସ୍ୱରୂପ, ମୁଁ ଖାଉଅଛି, ସେ ଆସୁଅଛନ୍ତି, ମୁଁ ଯାଏ, ସେ ଖାଉଅଛନ୍ତି। ସେହିପରି ଯାହା ବର୍ତ୍ତମାନ ଶବ୍ଦ ଭାବରେ ଉଚ୍ଚାରିତ ହୁଏ, ତାହାକୁ ବର୍ତ୍ତମାନ କାଳ କୁହାଯାଏ। ତ ବୁଝିଲେ ବର୍ତ୍ତମାନ କାଳ। ତ ପାଷ୍ଟ ଟେନ୍ସ, ଅତୀତ କାଳ। ଅତୀତ କାଳ ମାନେ ହେଉଛି ଆମର ଅତୀତରେ ଯାହା ଘଟି ଯାଇଛି। ଅତୀତରେ ଘଟି ଯାଇଥିବା ଘଟଣାକୁ ଅତୀତ କାଳ କୁହାଯାଏ ବା ଯେଉଁଟା ସରିଯାଇଛି। ତ ସେଇଥି ମଧ୍ୟ ବାକ୍ୟ ଶେଷରେ ଲୋ, ଲା, ଲି, ଲୁ, ଲେ ବ୍ୟବହାର କରାଯାଇଥାଏ। ଯେପରି ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ଦେଖନ୍ତୁ, ମୁଁ 5 ବର୍ଷ ପୂର୍ବେ କୋଡ଼ିଙ୍ଗା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ସେଇଟା ଅତୀତ କାଳକୁ ବୁଝାଉଛି। ଦେଖନ୍ତୁ, ତ ଏଇଟା ମଧ୍ୟ ଆପଣ 5 ବର୍ଷ ପୂର୍ବେ ବା 2 ବର୍ଷ ପୂର୍ବେ ମୋର ଶିକ୍ଷକ ଥିଲେ। ସେହିପରି ଅତୀତକୁ ବୁଝାଏ। ତ ତାହାକୁ କ'ଣ, ଯାହା ଘଟି ଯାଇଥିବା ଘଟଣାକୁ ବୁଝାଏ ବା ସରିଥିବା ଘଟଣାକୁ ବୁଝାଏ, ତ ତାହାକୁ କ'ଣ, ପାଷ୍ଟ ଟେନ୍ସ ବା ଅତୀତ କାଳ କୁହାଯାଏ। ତ ଫ୍ୟୁଚର ଟେନ୍ସ ବା ଟାଇମ୍। ତ ଆମର ଫ୍ୟୁଚର ଟେନ୍ସ ମାନେ ବା ଭବିଷ୍ୟତ କାଳ ହେଉଛି ଅତୀତରେ, ସରି, ଭବିଷ୍ୟତରେ ଯେଉଁଟା ହବ, ଭବିଷ୍ୟତରେ ଯେଉଁଟା ହବ ବା ଯେଉଁଟା ଘଟିବ, ଆଗକୁ ଯେଉଁଟା ଘଟିବ, ତାହାକୁ ଭବିଷ୍ୟତ କାଳ କୁହାଯାଏ। ସେହିପରି ଏଥିରେ ମଧ୍ୟ ବ, ବା, ବି, ବୁ, ପେ ବାକ୍ୟ ଶେଷରେ ଥାଏ। ତ ଦେଖନ୍ତୁ, ଧରି ନିଅନ୍ତୁ ବା ଆପଣ କହିପାରନ୍ତି, ମୁଁ ଭବିଷ୍ୟତରେ କଲେକ୍ଟର ହେବି। ଏବଂ ମୁଁ ମଧ୍ୟ କହିପାରେ ଯେ ମୁଁ 5 ବର୍ଷ ପରେ ମୁଁ ନବରଙ୍ଗପୁର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇବି। ବୁଝିଲେ? ତ ଏହାକୁ କ'ଣ, ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ କୁହାଯାଏ। ଏଇ ଟେନ୍ସରେ ମଧ୍ୟ ସବ୍ ଟେନ୍ସ ଚାରୋଟି ଅଛି ବା ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ମୁଁ ନୂଆ କରିକି ଭିଡ଼ିଓ କରୁଛି, ଯେହେତୁ ମୋତେ ଏତେ ଭିଡ଼ିଓ ଆସେନି ଏବଂ ଆପଣ ଦେଖିବାରେ ମଧ୍ୟ ବୋର୍ ହୋଇପାରନ୍ତି, ତ ଏଥିପାଇଁ ମୁଁ ଏହା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ଯଦି ଟିକେ ମଧ୍ୟ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଦୟାକରି ମୋର ସାହିଲ ଷ୍ଟଡି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେଇକି ଆହୁରି ଏହିଭଳି ଷ୍ଟଡି ସମ୍ପର୍କିତ ଭିଡ଼ିଓ ଅପଲୋଡ଼ କରିବି। Thank you for watching this video.